ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଚସ୍ଥ ହୋଇସାରିଛନ୍ତି। ଆପଣ ଆଜି ସକାଳେ ସେ ଚିତ୍ର ଦେଖିଥିଲେ ଯେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇଥିଲେ ଡାକିବା ପାଇଁ, ନିମନ୍ତ୍ରଣ ଦେବା ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମଧ୍ୟ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମଧ୍ୟ କରିଥିଲେ ଯେ ନିମନ୍ତ୍ରଣକୁ ସ୍ୱୀକାର କଲି ଏବଂ ସିଧାସଳଖ ଆସି ପହଞ୍ଚି ଯାଇଛନ୍ତି। ଇଏ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶପଥ ଗ୍ରହଣ ସମାରୋହ କିଛି ସମୟ ଭିତରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ, ପହଞ୍ଚି ସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଉପସ୍ଥିତ ଆମ ପାଖରେ ଅଫିସିଆଲ ଯାହା ଅଛି କ୍ୟାବିନେଟ୍ ମିନିଷ୍ଟର କିଏ ଆସିଛନ୍ତି, ଅଫିସିଆଲ ଦସ୍ତାବିଜ ଆମ ପାଖରେ ଅଛି ଏବଂ ଏଥିରେ ଯାହା କୁହାଯାଇଛି ଯେଉଁ କ୍ୟାବିନେଟ୍ ମନ୍ତ୍ରୀ କେଉଁ କେଉଁ ମାନେ ହେବେ, ମିନିଷ୍ଟର ଯେଉଁମାନେ, ସୁରେଶ ପୂଜାରୀ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ମୁକେଶ ମହାଲିଙ୍ଗ, ପ୍ରୀତିରାଜ ହରିଚନ୍ଦନ, ବିଭୂତିଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର, ସେହିଭଳି ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ କେଉଁମାନେ ରହିବେ, ଗଣେଶରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ପଦ ଚରଣ ସ୍ୱାଇଁ, ଯେଉଁଟା ଆମେ ଦେଖାଉଥିଲେ ଯେଉଁ ଚିତ୍ର, ଇଏ ହେଉଛି ସେହି ଚିତ୍ର ଏବଂ ସରକାରୀ ସ୍ତରରେ ଇଏ କନଫର୍ମ ହେଉଛି ଏବଂ ସରକାରୀ ସ୍ତରରେ ଯେଉଁ ଲେଟର ଆସିଛି, ଯେଉଁ ଲେଟର ଅଛି ରାଜଭବନର, ଇଏ ହେଉଛି ସେଇ କଥା ଯେଉଁ ଆସିଛି ସାମ୍ନାକୁ। ଆମ ପାଖରେ ସରକାରୀ ଦସ୍ତାବିଜ ଅଛି ଏବଂ ଯେଉଁଥିରେ ଏହା ଅଛି ଯେ ଶ୍ରୀ ସୁରେଶ ପୂଜାରୀ, ଶ୍ରୀ ରବିନାରାୟଣ ନାୟକ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତିଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଶ୍ରୀ ଗଣେଶରାମ, ଯେଉଁମାନେ ମିନିଷ୍ଟର ଅଫ୍ ଷ୍ଟେଟ୍ ରହିବେ, ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ପଦ ସ୍ୱାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।